ପରିଘଟଣା ହଉ, ବେବିନୀ ଘଟଣା ହଉ, କୁନ୍ଦୁଲିପିଟା ଘଟଣା ହଉ, ପରିଘଟଣାରେ ମଧ୍ୟ ଅରୁଣ ସାହୁ ଭଳିଆ ମନ୍ତ୍ରୀଙ୍କ ନାଁ ଆସିଥିଲା। ବର୍ତ୍ତମାନ ଯେଉଁ ମାନେ ରାଜ୍ୟ ଗୃହମନ୍ତ୍ରୀଙ୍କ ନାଁ ଆସିଛି, ନିଶ୍ଚିତ ଭାବରେ ଯେ କ୍ୟାପ୍ଟେନ୍ଙ୍କ ନାଁ ଆସିଛି, ଏଇଟା ଦୀପଶଙ୍କର ମିଶ୍ରଙ୍କର ବହୁତ ଗୋଟେ ନିନ୍ଦନୀୟ ଘଟଣା, ଆଜ୍ଞା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। କିଭଳି ଭାବରେ ନବୀନ ସରକାର ଏଇଭଳି ଘଟଣାକୁ ସମ୍ବେଦନଶୀଳ ଘଟଣାକୁ ଏତେ ଶୀତତା ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ। ତେଣୁ ଏ ମନ୍ତ୍ରୀଙ୍କର ଇସ୍ତଫା ଅଖିଳାଜ ବିଦ୍ୟାଳୟ ବିଷୟ ଦାବି କରୁଛି, କାରଣ ମନ୍ତ୍ରୀ ଯଦି ପାୱାର କଟରେ ବସନ୍ତି ତାହେଲେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଏହି ମନ୍ତ୍ରୀଙ୍କର ଇସ୍ତଫା ସହିତ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି, ଏବଂ ସିବିଆଇ ତଦନ୍ତ ପରେ ଯେଉଁମାନେ ଦୋଷୀ ତାକୁ ନିଶ୍ଚିତ ଭାବରେ କାଠଗଣାକୁ ଟଣାଯିବାର ଆବଶ୍ୟକତା ଏବଂ ଫାଶୀ ଦେବାର ଆବଶ୍ୟକତା ଅଛି। ତେଣୁ ଅଖିଳାଜ ବିଦ୍ୟାଳୟ ବର୍ଷ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କର ଇସ୍ତଫା ଏବଂ ଦୋଷୀକୁ ଫାଶୀ, ଏହି ତିନିଟା ଜିନିଷକୁ ନିଶ୍ଚିତ ଭାବରେ ନିଜର ପ୍ରମୁଖ ଦାବି ରଖୁଛି। ଆଉ ଯଦି ତୁରନ୍ତ ଏହାର ବିପକ୍ଷରେ ନବୀନ ସରକାର ଏକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ନାରୀମାନଙ୍କ ସୁରକ୍ଷା ପାଇଁ, ମାଆମାନଙ୍କର ସୁରକ୍ଷା ପାଇଁ ଅଖିଳାଜ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଲେବ ଏବଂ ନବୀନ ସରକାରଙ୍କୁ ଜଣସ୍ତ ଅନୁରୋଧ, ଆଉ ନାରୀର ସୁରକ୍ଷା, ମାଆକୁ ସମ୍ମାନ, ମିଥ୍ୟା ଡିନିବନ ପିଢି ଆକୁ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରନ୍ତୁ ସ୍ୱଚ୍ଛ ଶାସନର। ନହେଲେ ଏ ଭ୍ରଷ୍ଟାଚାରୀ ସରକାରକୁ ଶାସନକାର୍ଯ୍ୟ ଅପାଡ଼ି ଫିଙ୍ଗିଦେବା ପାଇଁ ଛାତ୍ରଶକ୍ତି ତାର ସମଗ୍ର ଶକ୍ତି ଲଗେଇବ। ଦିନକୁ ଦିନ ଯେଉଁ ରହସ୍ୟ ଖୋଲିବା ଲାଗିଛି, ପୁଣି ବିବାଦ ଘରକୁ ଆସୁଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀ ଏବଂ ନେତା, ଏବଂ ତାକୁ ନେଇ ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ସ୍ୱର ଦେଖିବାକୁ ମିଳୁଛି। ପୁଣି ଆଜି ଆମେ ଦେଖିଛୁ ନୀଳଗିରିର ଯୁବ ମୋର୍ଚ୍ଚା, ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି, କ୍ୟାପ୍ଟେନ୍ ଦିବ୍ୟସିଂ ମିଶ୍ରଙ୍କ କୁଶପିତାକ ଦାହ କରାଯାଇଛି, ତାଙ୍କ ବହିଷ୍କାର ଦାବି କରାଯାଇଛି, ସିବିଆଇ ତଦନ୍ତ କରାଯାଇଛି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଯେଉଁ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ହେଉ ବା ଧର୍ଷଣ ହେଉ ବା ହତ୍ୟାକାଣ୍ଡ ବଢ଼ିବା ଚାଲିଛି, କିନ୍ତୁ ଏଥିରେ ସମ୍ପୃକ୍ତି ରହୁଛନ୍ତି ନେତାମନ୍ତ୍ରୀଙ୍କର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନି, ଆପଣମାନେ ପ୍ରତିବାଦ କରୁଛନ୍ତି, କେତେ ସଫଳ ବୋଲି ଭାବୁଛନ୍ତି? ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟରେ ପ୍ରଶାସନର ରାଜନୀତିକରଣ ହୁଏ ଆଉ ରାଜନୀତିର ଅପରାଧୀକରଣ ହୁଏ, ସେତେବେଳେ ଏଇଭଳିଆ ଭୟାବହ ଅମାନବୀୟ ପରିସ୍ଥିତି ସୃଷ୍ଟି ହୁଏ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ପରୀ କେସ୍ରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଘଟଣା ଆସିଥିଲା, ମହାଙ୍ଗା ଡବଲ ମର୍ଡ଼ରରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି କଥା ଆସିଥିଲା, ଏଇ କିଛି ଦିନ ତଳେ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିକ୍ରମ ମାରୁଙ୍କ କଥା ଆସିଥିଲା। ଠିକ୍ ସେମିତି ଏଇ ଯେଉଁ ମମିତା ମେହର, ଯେଉଁ ଆମର କଳାହାଣ୍ଡିର ଝିଅ, ତା'ର ମୃତ୍ୟୁ ଘଟଣାରେ ପ୍ରଥମେ ଅପହରଣ, ତାକୁ ଯେଉଁ ମାରି ଦିଆଗଲା, ଜଣେ ଗୋବିନ୍ଦ ସାହୁ ବୋଲି ଜଣେ କଲେଜର, ଜୈନିକ କଲେଜର ଜଣେ ମାଲିକ, ତାଙ୍କ ଦ୍ୱାରା ଯେଉଁ ମାରି ଦିଆଗଲା, ଏଥିରେ କେଉଁଠି ନା କେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ହୋଇଛି। ଖାଲି ଅଭିଯୋଗ ନୁହେଁ, ସେ ଗୋବିନ୍ଦ ସାହୁ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତାଙ୍କର ଘନିଷ୍ଠତା ବହୁତ ଥିଲା, ସେ ପ୍ରତ୍ୟେକ ମାସ ଆସୁଥିଲେ, ସେ କଲେଜକୁ ନିଜର କଲେଜ ବୋଲି ଭାବୁଥିଲେ। ତାହେଲେ ସେ ନିଜର କଲେଜ ଭିତରେ ଏମିତି ଏକ କ'ଣ ସବୁ କାରନାମା ଚାଲିଥିଲା, ଯେଉଁ କାରନାମା ଫଳରେ ଗୋଟେ ନିରୀହ ଝିଅଟାକୁ ପ୍ରଥମେ ଅପହରଣ, ତାପରେ ମାରି ଦିଆଗଲା? ତେଣୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଇ ନିରୀହ ଝିଅ ମେହରର ନ୍ୟାୟ ଦାବିରେ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନୀଳଗିରିଠାରେ ଏକ ବିକ୍ଷୋଭ ସଭା କରୁଛୁ। ସାରା ରାଜ୍ୟରେ ଆଜି ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବିକ୍ଷୋଭ ସମାବେଶ ହେଉଛି। ଆମର ଦାବି ହେଲା, ପ୍ରଥମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଆଯାଉ, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ସିବିଆଇ ତଦନ୍ତ ରାଜ୍ୟ ସରକାରକୁ କରିକି କଥାକୁ ସତ୍ୟାସତ୍ୟକୁ ବାହାରକୁ ଆଣନ୍ତୁ, ଏବଂ ଯଦି ପ୍ରକୃତରେ ରାଜ୍ୟ ସରକାର ମାଆକୁ ସମ୍ମାନର କଥା କହୁଛନ୍ତି, ତାହେଲେ ଆକୁ ସିବିଆଇ ତଦନ୍ତ କରି ସତକୁ ସାମ୍ନାକୁ ଆଣିବା ଦରକାର, ପ୍ରକୃତରେ ଘଟଣା ପଛରେ ଥିବା ଦୋଷୀମାନଙ୍କୁ ଆଣି କଠୋର କାର୍ଯ୍ୟାନୁଷ୍ଠାନ ଦେବା ଦରକାର। ଦେଖନ୍ତୁ, ଯେତେବେଳେ ଘଟଣା ଘଟୁଛି, ପ୍ରତିଥର ଘଟଣା ଘଟୁଛି, କାହିଁକିନା ବିଭିନ୍ନ ସମୟରେ ସରକାରଙ୍କ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ସମ୍ପୃକ୍ତି ହେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ, କିନ୍ତୁ ସିବିଆଇ ତଦନ୍ତକୁ କାହିଁକି ସେମାନେ ସ୍ୱୀକାର କରୁନାହାନ୍ତି? ଦେଖନ୍ତୁ, ରାଜ୍ୟ ସରକାର ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ମୁଁ ଯେଉଁ ନାଁ ଗୁଡ଼ା କହିଲି, ପରୀ କେସ୍ ହେଉ, କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାର ଘଟଣା ହେଉ, ଯେତେ ସବୁ କେସ୍ ରାଜ୍ୟ ସରକାର ତଦନ୍ତ ଆଳରେ କେଉଁଠି ନା କେଉଁଠି ତାକୁ ପ୍ରମାଣ ନଷ୍ଟ କରିଦେବାରେ ବ୍ୟସ୍ତ ଅଛନ୍ତି। ରାଜ୍ୟ ସରକାର ଏହିସବୁ ଘଟଣା ଗୁଡ଼ିକୁ ପ୍ରଥମେ ନିଜେ ତଦନ୍ତ କରିବା ନାଁରେ ପ୍ରମାଣ ନଷ୍ଟ କରିଦେଉଛନ୍ତି, ତାପରେ ଆଉ ସିବିଆଇ ତଦନ୍ତର ନାଁ ଧରୁନାହାନ୍ତି। ତେଣୁ ଆମେ ଏ ଘଟଣାକୁ ପୁରା ଜୋରସୋରସେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଉଠାଇଛି, ଯଦି ଆ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାସ୍ତା ରୋକ ସାରା ରାଜ୍ୟରେ ଚକାଜାମ କରିବାକୁ ମଧ୍ୟ ଯିବ। ଶୁଣୁଥିଲେ ଯେଉଁଭଳି ବେଳେ ଯେଉଁ ଜନତା ଯୁବ ମୋର୍ଚ୍ଚା ପାଖରେ ଯେଉଁ ଦାବି ବା ପ୍ରତିବାଦ କରାଯାଉଛି, କ୍ୟାପ୍ଟେନ୍ ଦିବ୍ୟସିଂ ମିଶ୍ରଙ୍କର ଯେଉଁ ତାଙ୍କୁ କୁଶପିତା ଦାହ କରାଯାଇଛି, କାହିଁକିନା ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଘଟଣା ଘଟୁଛି ଏବଂ ପ୍ରତିଥର ପ୍ରତି ଘଟଣାରେ କୌଣସି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହୁଛି ଏବଂ ତାକୁ ଘଡ଼ାଉଛନ୍ତି, ରାଜ୍ୟ ସରକାର ନିଜେ ଘଡ଼ାଉଛନ୍ତି, କାହିଁକିନା ଦେଖନ୍ତୁ ଆଜି ଏତେବେଳେ ଘଟଣାର ଯେଉଁ ଦିବ୍ୟସିଂ ମିଶ୍ର ଅଛନ୍ତି, କାହିଁକିନା ସେ ନିଜେ ଅଛନ୍ତି ଗୃହ ବିଭାଗ ମନ୍ତ୍ରୀ, ତ ନିଜେ ତଦନ୍ତକୁ ସାମ୍ନାକୁ ଆସିବେ କି? କାହିଁକି ମୁଁ ଖୋଲିନାହାନ୍ତି ଦିବ୍ୟସିଂ ମିଶ୍ର? ଦେଖନ୍ତୁ, ଏ ଯେଉଁ ରାଜ୍ୟ ସରକାର ଅପାରଗ ସରକାର, ଆପଣ ଚିନ୍ତା କରନ୍ତୁ,
शिक्षानुष्ठान जेटी मंदिर कहा जाए से रंगशाला पाल्टी से दुईटा गुप्त घर अच्छे एटा प्लानिंग अनुजाई ममता को डाकी जो जौनिक शोषण करी पुड़ी बार फुट तले गात खोली जो आज मारिदेले पछरे बीजेडी सरकार वीवीआईपी बड़ बड़ नेता संप्रुक्त अच्छा तेणुक आगामी दिन में जब सीबीआई तदंत हो सब आग को सब सामना को सब सत्य सत्य जना पड़ो तेणुक ममता लेहर नुहे आज ओडिशा 95% नारी जौन शोषण रे शिकार होती आमर बड़ बड़ मंत्री एवं विधायक बीजेडी दल बीजेडी सरकार आज से संप्रुक्त अच्छा तो शुणुते जो विभिन्न समय जो घटना घटुची और नेता मंत्री संप्रति रोचे कहीं जिते राज्य सरकार निजे मुँह खोलना मुख्यमंत्री मुँह खोलना एत बड़ घटना घटे आप एसएफ सौम्यरंजन घटना हो महांगा डबल मर्डर आज जो ममिता मेहर घटना घटे मतलब मुख्यमंत्री चुप अच्छे जो घटना संप्रति अच्छा जो नेता मंत्री मैंने से चुप खोलना मुँह खोलना देखिए राज्य में दिनकू दिन जो भ्रष्टाचार आपतु हत्याकांड बढ़ी चलती कितु कौन सरकार कहते माँ को सम्मान यहाँ कौन माँ को सम्मान यहाँ माँ को सम्मान नो माँ प्रति अत्याचार एवं आपण को टीवी मु देखिले पूर्वतन मंत्री डाली चोरणी जो मैंने गर्भवती महिला डाली खाई अंगनवाड़ी छोट छोट पिलांकर डाली खाई से डाली चोरणी जड़े भी महिला सी ममिता मेहर तार झील बयस स्टेटमेंट देला सबु कथा कौन मंत्री इस्तफा दे देले सब ठीक है जीव मु तांको आपण को चैनल माध्यम रे जणै देबा को चाहूची जो कैप्टन दिव्यशंकर मिश्र पूर्वतन भारतीय सैन्य बाहिनी रो कैप्टन थिले बोली आमे जानथिले एक्चुअली कैप्टन से हिसाब ने से जो कैप्ट सीएपीटी लिखा होजे से कैप्ट माने कैप्ट धारण करथुवा मंत्री से दिव्यशंकर मिश्र सी हूँ गृह विभाग मंत्री पुलिस संस्थाटा क्या द्वारा चल गृह विभाग तेणु पुलिस को पुलिस केमिपे पहुँच विभाग सारा ओडिशा सी हेले मुख्य पुलिस वाला जाके आगे ढड़ा हूँ एसपी डीआईजी ताको देखिले सेल्यूट मारती सी जदि इस्तफा न दौरान ये तदंतर निरपेक्षता उपरे प्रश्नवाची सृष्टि हे तेणु भारतीय जनता युव मोर्चा जो मांग करे मंत्री इस्तफा ये एक पूरा ठीक कथा कहीं इस्तफा ना ये गति ठीक जीवनी तदंतर गति ठीक जीवनी आपको निहाती भाव में बदल पार कहीं जोबले सी किद फेरार हो गले ममिता मेहर तांको बापा फोन करके पचार सार आम झीओ ना ना सी बंची आर माने कौन ठाकुर घरे किए ना मु कदमी खाईना सी पचार नी मो झी बंची किए मरी सी कह मो झी कहीं घर को आसुना ना सी बंची ये आलु खुलु खुलु महादेव भाया जो स्टेडियम को गोविंद साहू कंट्राक्टरी नहीं कम करते से स्टेडियम को खोलु खोलु जड़े युवती अर्धदग्ध शरीर मिलला माने ये केते बड़ जघन्य कांड कार भितरे मर्डर करागला कार भितरे मर्डर करागला परे गात खोलिक पोड़ कि पोती दिगला पुलिस अरेस्ट कला कौचे से खसिक पड़ेगा यह संपूर्ण मिछ गृहमंत्री दिव्यशंकर मिश्रंकर फोन तांकर प्रभाव तांकर प्रत्यक्ष जड़ित कारण पुलिस छाड़ी देता जितेबले तातु काटिला ताकू पुणी अरेस्ट करागला मंत्री बंचापी मंत्री सेठी गोटे निजर घर रूम अच्छे महालिंग इंग्लीश मीडियम स्कूल रे गोटे रूम अच्छे कौन दरकार से रूम रहा महालिंग इंग्लीश मीडियम स्कूल गोटे प्राइवेट संस्था आम नीलगिरी बहुत प्राइवेट संस्था अच्छे कौन से संस्था को सरकारी सहायता मिली कि मिलना किंतु ये संस्था को 30-40 लाख टंका पश्चिम ओडिशा विकास परिषद तरफ दिया जाए कौन पर दिया जाए कहार स्वार्थ अच्छी ये सब कुछ विचार कले जना पड़े एथिरे मंत्री संपूर्ण रूपे प्रत्यक्ष भाव में जड़ित अच्छा जेहेतु ये मंत्री
मुख्यमंत्री गेल्हा पुओ ये ठू पार पाई से आम दाबी करुचुजे सीबीआई तदंत होबा दरकार शुणुले जो जो भाई बोले राज्य सरकार नेता मंत्री माने गोटे पर गोटे बिवाद को आसुचंती एवं तार प्रतिवाद स्वरूप बीजेपी वर्ग को विभिन्न समय कर आज देखुले आप नीलगिरी युव मोर्चा मत प्रतिवाद विक्षोभ प्रदर्शन करुरंत तो सीबीआई तदंत करने सहित बहिष्कार दावी करीलगिरी प्रियनाथ बेहरा अर्गस न्यूज़।